ये जो व्यवस्था पिरामिड सदृश रही पिरामिड रो तल अवस्था अंश रे सरकार रही सहित कथबार्ता करी एवं ए महाविद्यालय को निश्चित भाव एक भल इंफ्रास्ट्रक्चर भल सुविधा जहाँ जमी ए महाविद्यालय आवश्यकता रही पूरण करने निश्चित भाव में चेष्टा करी। किंतु पिला माने निजर संघर्ष निजर प्रयास केबे भी ओहरी जिबे ना। मते से मिलिबो तेणु जाई मु सियाडकु ऊपर को उठिबी ए भावना न था जे कोनसी परिस्थिति रे पड़ मु प्रत्येक परिस्थिति रे रहीकि मोर भविष्य मु तैयारी करे ए परिकल्पना रहिबा दरकार मु जे कोनसी परिस्थिति रे मते मोर जो लक्ष्य रहिछ मोर जो इच्छा रहिछ से परिस्थिति को आड़े करी ताकु जय करी मुझे आगो को जीवी से मनोबल रहिबा दरकार परिस्थिति जेपरी था मते आगो को जीवा को मते मोर लक्ष्य रे पहुंचबा को ए जो ड्रीम ए जो स्वप्न हमको देखिबा को केवल स्वप्न देखिले हेबो नहीं ताकु मते साकार करिबा पई प्रयास करिबा को ସେଥିପାଇଁ ମୁଁ ଆପଣମାନଙ୍କରେ ବେଶୀ ଆଶା ପୋଷଣ କରୁଛି ବେଶୀ ଆଶା ରଖୁଛି। ସାଧାରଣତଃ ମୟୂରଭଞ୍ଜକୁ ସବୁବେଳେ ଏବଂ ବାମନଘାଟିକୁ ସବୁବେଳେ ପଛୁଆ ବୋଲି ଭାବନ୍ତି ତାକୁ କିନ୍ତୁ ପ୍ରତିପାଦନ କରିବାକୁ ହେବ ତାକୁ ଭୁଲ ପରିପରିଣାମ ପ୍ରମାଣ କରିବାକୁ ହେବ ଭୁଲ ପ୍ରମାଣ କରିବାକୁ ହେବ ନାହିଁ ପଛରେ କିଏ ରହେ ଆମେ ପଛରେ ରହେ ଆମେ ଆଗେ ଏ ମନୋବଳ ଏ ଇଚ୍ଛା ବ୍ୟକ୍ତିଗତ ଇଚ୍ଛା ରହିବାର ଆବଶ୍ୟକତା ରହିଛି। ଏ ପରିବେଶ ହେଲେ ହେଲେ ଯାଇକିରି ମୁଁ ଆଗକୁ ଯିବି ମୋତେ ଏ ଡ୍ରେସ୍ ପିନ୍ଧିଲେ ଯାଇକିରି ମୁଁ କଲେଜକୁ ଯାଇପାରିବି ମୋତେ ଯେମିତି ବି ଡ୍ରେସ୍ ହେଉ ମୋତେ କଲେଜରେ ପାଠ ପଢ଼ିବାର ଅଛି। ପରିବେଶ ଯେମିତି ଥାଉ ନା ଅନ୍ୟମାନେ ହସିଦେବେ ଲୋକ ହସୁଥାନ୍ତୁ ମୋର କ'ଣ ଅଛି କିନ୍ତୁ ଏ ମନୋବଳ ଯେତେ ପର୍ଯ୍ୟନ୍ତ ନ ହେଇଛି ଏ ସୁବିଧା ସେତେ ପର୍ଯ୍ୟନ୍ତ ଆମେ ବଚବା ଯେତେ ଅସୁବିଧା ରହିଛି ତାକୁ ଦୂର କରିବା ପାଇଁ ପ୍ରୟାସ କରିବା କିନ୍ତୁ ତା ଭିତରେ ମଧ୍ୟ ଆମେ ପ୍ରୟାସ କରିବା ଆମେ ଆଗକୁ ବଢ଼ିବା ପାଇଁ ଆମ ଲକ୍ଷ୍ୟରେ ସଫଳ ହେବା ପାଇଁ ତେଣୁ ଆମ ଛାତ୍ରଛାତ୍ରୀମାନେ ଆଗେ ବଢ଼ିଲେ କେଉଁକି ଆଧା ଆବାଦୀ ହେଉଛନ୍ତି ଛାତ୍ରଛାତ୍ରୀମାନେ ଦେଶକୁ ଆଗକୁ ଯିବାକୁ ହେଲେ ଭାରତ ସରକାରଙ୍କ ସ୍ୱପ୍ନ ରହିଛି 2047 ସୁଦ୍ଧା ଆମେ ଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ ହେବା ବୋଲି ଆମ ରାଜ୍ୟ ସରକାରଙ୍କ ସ୍ୱପ୍ନ ରହିଛି 2036 ମସିହା ସୁଦ୍ଧା କାହିଁକି ନା ଆମର ଏପ୍ରିଲ ଆମର 36ରେ ଆମର ଦେଶ ଆମ ରାଜ୍ୟ ସ୍ୱତନ୍ତ୍ର ହୋଇଥିଲା ତାହେଲେ ଆମକୁ ଆକ୍ଟିଭ ହେବାକୁ ପଡ଼ିବ ଆମକୁ କରିବାକୁ ପଡ଼ିବ ଆମକୁ ଆଗକୁ ଯିବାକୁ ପଡ଼ିବ ଆମ ସ୍ୱପ୍ନକୁ ସାକାର କରିବାକୁ ହେବ। ଆମ ସ୍ୱପ୍ନ ସାକାର ହେଲେ ବଳେ ବଳେ ଦେଶର ସ୍ୱପ୍ନ ସମାଜର ସ୍ୱପ୍ନ ସାକାର ହେବାକୁ ସାକାର ହେବ ତେଣୁ ମୁଁ ସବୁ ଛାତ୍ରୀମାନଙ୍କ ପାଖରେ ଇଏ ଆଶା ରଖୁଛି ଅସୁବିଧା ଯେଉଁ ଅଛି ଏ ସରକାରଙ୍କର କାମ ସେ ନିଶ୍ଚିତ ଭାବରେ କରିବେ ଏ ମୋର ବିଶ୍ୱାସ ଅଛି କିନ୍ତୁ ଆମର ଯେଉଁ କାମ ଆମର ଯେଉଁ କର୍ତ୍ତବ୍ୟ ରହିଛି ଆମର ଯେଉଁ ଆଶା ରହିଛି ଆକାଂକ୍ଷା ରହିଛି ତାକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ। ବହୁତ ବହୁତ ଧନ୍ୟବାଦ ମୋତେ ଡାକିଥିବାରୁ ଧନ୍ୟବାଦ। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।